କିଛି କରି देखने कहीं मोरी जो दिया दे रहा बाक्सटा केमि देखछु ही बाहरिले हां बाहर दे किछ हेबनी तो उठा फटो ये हमर महू बाक्स खुला होछ हाँ पा आम पड़े ना कौन कर आम कि कर आइले महू बसा है ना महू पलैमु देखिक डर मारा जो माछ जमी हो से गोड़ बोलन कि नहीं ये जना काड़ी की कल से गोड़ दिटा नहीं ये जना बाड़ी ये बाड़ी कुत्ता है कि ऊपर बौल है ये प्रेम महू नहीं हमर हबो ये जाओ वाला ये तो बक्स ये अब कुछ बोली ये अभी कुछ बोलेला मो भी हां जा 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 पळे जा भागे आ पळे आ बाट खुल पूसा मानी आइजंती नतराई तो भी जा हां मुन केते करिए कहले 100 टा मु ना पारिबो निजे शिखियो हमर के करियो मु ताले पारिबी किता मौआ तादर हे गलानी कि एति बच्चा ये सब खाना हो जी कोना ये जो हाथ गुडा कर दला को महू हेलानी हाँ रेलो गोटे खप ये जिया रोइया कथा रोई जी काम सरी गेला हां गोटे दଳ या जो जाई जी डिस्टर्ब कर गला ये सेट है ना या ऊपर थका भी बांध दवा बांध देले मो हो जो ओली कोली बांध दे लो तू काई मत खाली चेक कर दे हां कौन है से टेकिले टिके इटा को हाँ ओहो हे गलनी पूरा मो आमर आउ तीनटा फेणा तादर तीनटा देछि यातर चारटा पांचटा रखिथिनी एटा सेटिक हेछि सेटा हेटिक हेछि सदन भूल कर ननन कि हेलानी सिटी मो काले आमर काढी नबई कोन लागी करी ये सैनिक माछी भेडी जंती ओहो एखनिका हाथ माइला खणी बिचल छड़ उड़ेबे देबे भेडी रे बाबा रे हे आसिलेनी हे भी उड़िलेनी ये तार भाई एते पते जणा होना सेटा कोन माछ अछि सदन आमे कहले ना से बाक्सटा सेठी करचंदी हां से बाक्सटा एठी आनचंदी ये बाक्सटा सेठी गन हां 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 से अलम बिलम हो जाई हां से सेठी भाई मारी गले ना मोरीवार में से बुला बुली हेई कि आसीबे किंतु कम बेसी हे गेले सेही बाक्सटा माछ कमी गेले
ଚଳିବ ଜଳିବ ଇଏ ବି କମିଛି ହଁ କାହିଁକିନା ୟା ତ ଉପରେ ନାହାନ୍ତି ନା ବା ଉପରେ ନାହାନ୍ତି ତା ଉପରେ ଅଛନ୍ତି ଦେଖିଛି ଏଇଟାର ଗୋଟେ ଉଠାଇ ଦେ ସିଲି ଏଇଟା ରାଣୀ ଅଛି ରାଣୀ ଅଛି ଏଇଟା ରାଣୀ ଅଛି ଜଣା ପଡୁଛି କିନ୍ତୁ ଫେଣା ତିଆରି କରୁନି ଥଣ୍ଡା ସକାଶେ ନାଇଁ ମା ହଁ ଏ ଗୋଟେରେ ହେଇଛନ୍ତି ୟାର ତ କୋଇନସେଲ ଅଛି ଆଚ୍ଛା ଦିଟା ଚାରିଟା ରହିଛି କ'ଣ ଏଇଟା ଚାରିଟା ଚାରିଟାରେ ହେଇଛନ୍ତି ପ୍ରେମ ନା ମା ଚାରିଟା ଅଛି ମୁଁ ମୁହଁ ଖୋଲି ଆସିଛି ତୁ ମାରିବୁ ବୋଲି ମନେ କରୁଛୁ ମୁଁ ଜାଣିଛି ସାଙ୍ଗେ ସାଙ୍ଗେ ମାରି ଦଉଛି ହେଇ ଭଣ ଭଣ ହେଲେଣି ହେଇ ଥଣ୍ଡା ଦିନଟା ତ ଥଣ୍ଡା ଦିନେ ତାକୁ ଛାତ ଉପରେ ଠିକ୍ କାଟିବି ଆଉ 2 ମାସ ପରେ କୋଉଠି ରହିବେ ବାପା ତାକୁ ହେଲା କି ଅଫିସ ହେଇଛି କି ଅଫିସର ଆପଣ ହେଇଛନ୍ତି ହଁ ତୁମେ ତୁମ କଥାର ଦାମ ନାହିଁ ତ ଆମେ ଲକ୍ଷେ ଟଙ୍କାର ମାଛି ଆମ ନଷ୍ଟ କରିଦେଲ ଏଇଟା କ'ଣ ଏଇଟା କ'ଣ ଏଇଟା ଧୂଆଁ ଯନ୍ତ୍ର ମା ନା ହଁ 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 ଆଉ ଗୋଟେ ସେଇ ସେଇଠି ଛୋଟ ଛାତ ହଁ ସେଇଠିକି ରଖିଦେବା ହଁ ଏଇଠି ଏଇଠି ଦୁଇଟା ତିନିଟା ରଖିଦେବା ଏଇଠି ଛାଡ଼ିବା ଆମର ଆଉ ତଳକୁ ନବାନି କି ଆଉ ତାପରେ ଭୟ ବି ରହୁଛି ତାପରେ ଏଥିରେ ଲକ୍ଷ୍ୟ ହେଲେଣି ବହୁତ ଲୋକଙ୍କର ମୁଁ ଦେଖୁଛି ଗୋଟେ ବାକ୍ସ ଏତେ ପଇସା ବିକ୍ରି ହେଉଛି ଇଏ କରୁଛି ସେ ବାକ୍ସ ଏତେ ପଇସା ତ କେତେ ପଇସା ଖଟେଇଛୁ ମୁଁ ସମସ୍ତଙ୍କୁ ଯେ କ'ଣ କରୁଛି ସେ କଥା ମୁଁ ଜାଣିଛି ଏସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଉଛି ଇଏ ସବୁ ମା ଗଭର୍ଣ୍ଣମେଣ୍ଟ ବାକ୍ସ ଏଇ ମାଛରୁ ନେଇକି ଟିକେ କ'ଣ କିଛି ବାକ୍ସ ନିଜେ ପଇସା ଡିପୋଜିଟ୍ କରିଦେଇକି କିଣି ଆଣେ କିଣିକା ତାଙ୍କ ବାକ୍ସ ଅଛି ମୋ ଗୋଟେ 40ଟା ଏବେ 25ଟା ଦେଇଛନ୍ତି ଗତ ବର୍ଷ ବାକ୍ସ ଅଛି 15ଟା ମୋର 40ଟା ବାକ୍ସ ସ୍ୱତନ୍ତ୍ର ମୁଁ ପଇସା ଦେଇକି କିଣି ନେଇଛି ସେଗୁଡ଼ାକୁ ମୁଁ 1000-2000 ଅଧିକା କରିକି ମାଛି ଫାଛି ପୁରେଇକିରି ମାନେ ବାକ୍ସ ଦାମଟା ଗଭର୍ଣ୍ଣମେଣ୍ଟ ରେଟ୍ ରହିଲା ମାଛି ପଇସାଟା 1000-1500 ଏଇଭଳିଆ କରିକି ଯାହା ନେଉଛି ନେଇକିରି ମୋର ସଂସ୍ଥା ଚାଲେ ଗୋଟେ ବାକ୍ସ କେତେ ଟଙ୍କା ଗୋଟେ ବାକ୍ସ 3000 3000 ହଁ ଏତିକି ନୁହେଁ ୟାର ଆଉ ଗୋଟେ ଥାକ ତାଠୁ ପୁରୀ ଏତିକି ଉଚ୍ଚା ହେଇଯାଉଛି ହଁ ଯେମିତି ଆମର ସେଇ ବାଡରୁ ଆଣିଥିଲେ ସେଭଳିଆ ଏ ସଜେଇଦେଲେ ଜାଣିପାରିବୁ ଏ ସଜା ହେଇନି ଇଏ ଗୋଟେ ବାକ୍ସ ତୁମର ପୁରା ସଜା ଯିବ ଆଉ ସବୁ ବାକ୍ସ ଅଧା ଅଧା ରହିବ ତୁମର ଗୋଟେ ବାକ୍ସ ସବୁବେଳେ ଫୁଲ ରହିବ ମହୁ ଯେତିକି ବାହାରୁଥିବ ସବୁ ମହୁ ତୁମର ଆମର ଗୋଟେ ନାହିଁ ଆମର ଆଉ ଅଧିକା ୟା ତ ବାହାରିବନି ତୁମେ ପାଇବ କୋଉଠି ଆଉ ୟାକୁ ଯେତେବେଳେ କାଟିଲା ବେଳେ ଯିଏ କଟ୍ ପିସ୍ ସବୁ ବାହାରିବ ତାକୁ ମୁଁ ଆଉ କ'ଣ ଘରକୁ ନେବି ନା ତାକୁ ଏଠି ରଖିଦେଇଛି ସେଇ କଥା ମୁଁ ଖାଇବି ନା ମୁଁ ତାକୁ ନେବି ଖାଇବି ମନ ଗରମ ଥାଉ ଏଇ ନଡ଼ିଆ କଥା ପଶିକରି ଧୂଆଁଟା ହେଲା ଇଏ କରିଦେଲେ ଏଇଭଳିଆ ପମ୍ପ ହେବ ଲୋ ବାପ ଧୂଆଁ ବାହାରିବ ଏ ଧୂଆଁ ହେଲେ ମାଛି ଏତେ ମାଛିଟା ଆସିବ ରାଗଟା କମିଯାଏ ଓହୋ ଏଇ ଯୋଉ ମାଇଲେ ଧୂଆଁଟା ମାରିଥିଲେ ମାରିଥାନ୍ତେ ମାନେ ତାଙ୍କର ରାଗଟା ତାଙ୍କୁ ଆମକୁ ଧୂଆଁଟା ଆଗ ଆମ ଆଖିକି ଅନ୍ଧାର ହଉଛି ତାଙ୍କୁ ବି ଦେଖାଯିବ ଅନ୍ଧାର କେତେ କାରସାତି ସବୁ ଅଛି ତାକୁ ଚିପି ଦେଲା ବେଳକୁ ଧୂଆଁ ବାହାରୁଛି ମୋ ବାକ୍ସ ଆସିବ ପକେଇଦେ ତା ଦେହରେ କୋଉଠି ପକେଇବି ନାଇଁ ମୁଁ ଘରକୁ ନେବି ମୋ ଘର ଗାଳିଲ ଝୁଲାରେ ପକେଇଦେ ତୁ ତ ଦରକାର ହଉଛି